ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗାଁ ଭଳି ଗୋଟା ମାଛ ସୋରିଷ ଆମ୍ବୁଲ ତରକାରୀ। ପ୍ରଥମେ ମାଛକୁ ଧୋଇ ଏକ ପାତ୍ରରେ ରଖନ୍ତୁ। ସେଥିରେ ମାଛର ପରିମାଣ ଅନୁସାରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ପକାଇ ଭଲସେ ମ୍ୟାରିନେଟ୍ କରନ୍ତୁ। ମ୍ୟାରିନେଟ୍ ହୋଇଥିବା ମାଛକୁ କିଛି ସମୟ ସାଇଡ଼ରେ ରଖନ୍ତୁ। ଏବେ ଚୁଲି ଉପରେ ଏକ କଡ଼େଇ ବସାଇ ତେଲକୁ ଭଲ ଭାବେ ଗରମ କରନ୍ତୁ। ତେଲ ଗରମ ନହେଲେ ଭଲରେ ମାଛ ଭଲସେ ଭଜା ହୋଇପାରିବନି। ତେଲ ଗରମ ହୋଇଯିବା ପରେ ସେଥିରେ କିଛି ଜିରା ଫୁଟାଇ ମ୍ୟାରିନେଟ୍ ହୋଇଥିବା ମାଛକୁ ତେଲରେ ପକାନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ମାଛ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଜାଣିବେ ଯେ ମାଛ ଭଲସେ ଭାଜି ହୋଇଗଲା। ଏହାପରେ ବଟା ଯାଇଥିବା ସୋରିଷ ମସଲାକୁ କଡ଼େଇରେ ପକାଇବେ। ମସଲାରେ ଟିକେ ପାଣି କମ୍ ଥିଲେ ଆବଶ୍ୟକ ଅନୁସାରେ ପାଣି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ନିଜର ପସନ୍ଦ ଅନୁସାରେ ଆପଣଙ୍କୁ ଯେତିକି ପରିମାଣର ଖଟା ଦରକାର, ସେହି ପରିମାଣ ଅନୁସାରେ ଆମ୍ବୁଲ ପକାଇବା ଏବଂ ଚୁଲିକୁ ଅଳ୍ପ ଜାଳରେ ରଖି କଡ଼େଇରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ତାପରେ ପ୍ରସ୍ତୁତ ହୋଇଗଲା ଆମ ଗୋଟା ମାଛ ତରକାରୀ।